ସାନ ବୋହୂ ଘର ଖାଇବା ପଠାଇଛନ୍ତି କ କେତେ ରାତି ହେଲାଣି? 12:30 ନା 12:30। ବୋଉ ଯଦି ନ ଡାକ୍ତାନ୍ତେ ଆମେ ସେମିତି ଶୋଇଥାନ୍ତେ ଜାଣିଲ। ପୁଅକୁ ଜ୍ୱର ହେଇଯାଇଛି, ଶୋଇଛି। ଆମେ ପୁରା ବସିକି ଖାଉଛୁ। ମୋର ମନ ପଡ଼ିଲା ଟିକେ ନେବା ପାଇଁ ଭାତ, ଡାଲମା, ଖଟା, ମିକ୍ସ ତରକାରୀ, ଡାଲମା, ଅରୁଆ ଅନ୍ନ, କ୍ଷୀରି। ଏଠି ଫ୍ଲାସ୍କଟା ମାରିଲ ଦେଖନ୍ତୁ, ତ ଆମେ ଖାଇଲୁଣି, ଅଧା ହେଇଗଲାଣି। ଆଣିବି ତରକାରୀ ଧର। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଆନନ୍ଦର ବ୍ଲଗ୍। ତ ଏଇଟା ଯେଉଁ ଭୋଜି ଆପଣ ଦେଖୁଛନ୍ତି ଆମେ ଖାଉଛୁ, ରାତି 12:30 ହେଇଥିଲା। କାହିଁକିନା ଆକ୍ଚୁଆଲି କହିଛି ନା, ପୁଅ ଯେଉଁ ନାଟକୁଦ କଲା ସେପଟେ ପାଲା, ତ ସେପଟକୁ ଯାଇଥାନ୍ତୁ ଖାଇବା ପାଇଁକି। ତ କିନ୍ତୁ ଖାଇବାକୁ ଯାଇପାରିଲୁ, ମୁଁ ତ ଯାଇନଥାନ୍ତି, ମୁଁ ତ ପଳାଇ ଆସିଲି ଘଣ୍ଟେ ଘଣ୍ଟେ ରହିକି। କିନ୍ତୁ ଇଏ ଯାଇଥାନ୍ତେ ଖାଇବା ପାଇଁ, ମାମୁଁ ଶ୍ୱଶୁର ଆଉ ସବୁ ଦିଅର ଭରିକି ଆସିଥିଲେ। କିନ୍ତୁ ପୁଅକୁ ଯେହେତୁ ଜ୍ୱର ହେଇଗଲା ଆଉ ଇଏ ଯାଇପାରିଲେନି, ସେଇଠି ପୁଅକୁ ଜଗି ଜଗି ଶୋଇପଡ଼ୁଛୁ। ଖାଇବା ଦେଲା ବେଳକୁ ଡେରି ହେଇଥିଲା, ମୋର ଟିକିଲି କୁଆଡ଼େ ପଳାଇଛି, ଶୋଇପଡ଼ିଥିଲି ଆମେ ନା କ'ଣ ବୁଝ। ବହୁତ ଭିଡ଼ ହେଇଯାଇଥିଲା, ସେମାନେ ସବୁ ପିଠା ପିଠା ଖାଇଥିଲେ, ଆମେ କିଛି ଖାଇନଥିଲୁ। ଭୋଜି ଖାଇବୁ ବୋଲିକି ପୁଅ ଦେହ ଭଲ ନାହିଁ, ଆଉ ଖାଇବା ପିଇବାର ଇଚ୍ଛା ନାହିଁ ନା କ'ଣ, ବିଚାରା ଭୋଜି ବି ଖାଇବାକୁ ଯାଇପାରିଲାନି। ମୁଁ ଆସି ଡାକିଲାଠୁ ଉଠେଇ ଖାଉଛୁ। ତାପରେ ପୁଅ କ'ଣ ହେଲା ନା, ଶୋଇଥିଲା, ଅଧା ଶୋଇଥିଲା। ଯେଉଁ ଫୋନ୍ ଫାନ୍ ଟିକେ ମାମୁଁ ଶ୍ୱଶୁର ଯେଉଁ ଆସିଥିଲେ ଗଲେ, ପାର୍ସଲ ଫାର୍ସଲ ଏସବୁ ଦବା ଚକ୍କରରେ ମାନେ ଏପଟ ସେପଟେ ପଡ଼ୁଥିଲା। ପୁଣି ତାକୁ ମେଡ଼ିସିନ୍ ଦେଇକି ତାକୁ ଟିକେ ଶୋଇଲା ବେଳକୁ ଇଏ ତ ଆଉ ଯାଇପାରିଲେନି, ତ ସେଇ ଚକ୍କରରେ ପୁରା ଡେରି ହେଇଗଲାଣି। ବୋଉ ବି ରାତି 12:15। ବାପା ଆକ୍ଚୁଆଲି କହିଲେ ଛୁଆ ଖାଇଛନ୍ତି କି ନାହିଁ, ସେଥିପାଇଁ ବୋଉ ଆସିକି ଡାକିଲେ। ତ ଏଠି ତା ପରଦିନ ସକାଳେ ମାନେ କ'ଣ ହେଇଛି ନା, ପିଇସୀ ଶାଶୁ ବାହାରିଲେ ଯିବେ ବୋଲିକି, ତ ସିଏ ଆଣିଥିଲେ ଖାଲି ଶାଗ ଟିକେ, ମାନେ ସଜନା ଶାଗ ତୋଳିକି ଆଣିଥିଲେ। ଭଜା କରିଦେ, ମୁଁ ଭାଜିଦେବି ଖାଇବୁ। ମୁଁ ତା'ପରେ କହିଲି ନା, ଟିକେ ଭଜା ବସିଦେଲି, ପୋଟଳ ଆଳୁ କାଟିକି ଭାଜିଦେଲି, କଖାରୁ ଫୁଲ ବରା ବି କରିଥିଲି। ବାକି ମୁଁ ଆଉ ସେ ଟାଇମ୍ରେ ଭିଡ଼ିଓ ନେଇପାରିଲାନି, କାରଣ ମୁଁ ଯେହେତୁ ତରତର କରି କରୁଥିଲି, ମାନେ ଦେଇକି ଭୋକ କରୁଥିଲା ବୋଲିକି, ତ ମୁଁ ଭିଡ଼ିଓ ନେଇପାରିଲିନି। ତ ଏଇଠି ଟିକେ ଦେଇ ମାନେ ଜବରଦସ୍ତି ଆସେ ଖାଇବୁ ଆସେ ଖାଇବୁ, ପୁରା ଅନେଇକି ବସିଥିଲେ, କୁହନ୍ତୁନି, ଟୋଟାଲ୍ ଶୁଣୁନଥିଲେ। ମୋତେ ଟାଣି ଟୁଣି ତାଙ୍କୁ ବସେଇଥିଲେ, ସିଏ ଖାଇସାରିଥିଲେ। ସିଏ ଆଉ ଯିଏ ଭିଡ଼ିଓ ନେଉଛନ୍ତି ପଛ କ୍ୟାମେରାରେ, ମାନେ ମାନେ ମୋ ଦିଅର ଯେଉଁ ସାନ ଦିଅର, ମାନେ ଦେଇଙ୍କ ସାନ ପୁଅ, ତ ସିଏ ଖାଇସାରିଥିଲେ। ତ ମୁଁ କହିଲି ନାଇଁ, ଦେଇତେ ମାନେ ଡାକୁଛନ୍ତି, ତ ମୁଁ କହିଲି ହଉ ଠିକ୍ ଅଛି, କାମ ବି ସରିଥିଲା, ପୁଅ ବି ଉଠିନଥିଲା। ମୁଁ କହିଲି ହଉ ଟିକେ ମୁଁ ବସିଯାଏ ଦେଇଙ୍କ ପାଖରେ, ତାଙ୍କୁ ବି ଭଲ ଲାଗିବ। ତ ଏଇଠି ବସିକି ଖାଉଥିଲୁ, ଏଠି ଦେଇଙ୍କର ମୁଁ ଟିକେ ଗପ ସପ କରୁଥିଲୁ। କୁଆଡ଼େ ଯିବ, ଘରକୁ ପଳେଇବ? ଯାଉନୁ ଯାଉନୁ ଦୁର୍ଗା ଦୁର୍ଗା ଶୁଣବେ, ଆରେ ବୁଢ଼ୀର ତୋର ଏକା ହେଇଟି ଯାଇଛି।
तो कौन से खराब लगती जगन्नाथ पुत। तो ये कौन ना दे बाहरी थिले जीवापाई कि तो मुठी दे कि तो खाया पे करदेली अलता पलता लगे लगेदेली तो ये अलता पलता लगे सारापर दे सेपट को जाते गला एपट को सी मुह मारिक देखी कहली। तो ये दे देखुले मुदी भरिका आटास फाटास सब जो सजड़ा होता जीतु घरे समस्ते बड़ अच्छा गुरुजन अच्छा तो दे पचारे केमता कौन शाढ़ी आनचु तो मुझे देखी देखेदेली आ दे मोर ये कौन कथबार्ता है देखकर मोर टे हाईफाई हो गलु ये देखते शुणु कौन दे कौन भाई कौन जाऊ आस झीक नहीं पलाऊ च भुवनेश्वर पलेब ना ये रही झीक नहीं पलेब भुवनेश्वर गुगा जाऊ देखे दे लास्ट को बदन क्या जीव चल कार
ପଳେଇଲେ ହଉ ନାଇଁ ନାଇଁ ପାଖକୁ ଯା ନା ମା ଇଏ ସେଇ ବିଲେଇ ଏଇ ଯେ ଭିତରେ ଅଛନ୍ତି ନା ଇଏ ଆର ଦେଶୀ ବିଲେଇ ଛୁଆ ଆଉ ତାକୁ କାହିଁ ରଖିଛ ତାକୁ କାହିଁ ରଖିଛି ଭିତରେ କେଉଁ ବିଲେଇର କିଣା ବିଲେଇର ଦେଶୀ ହେଇଯାଇଛି ନାଇଁ କୁହନ ମତେ ଖେଳିବ ତାରି ବିଲେଇ ଚା ହଁ ଇଏ ତାରି ଛୁଆ ସବୁ ତା ସବୁ ଇଏ ଆମର କଣ କରୁଥିବ ବିଲେଇ ଆଉ ସିଏ ଯାଇକି ଅଲଗା ବିଲେଇ ହେଉଛି ସେ ରୋମ ଘର ରହୁଛି ସେ ରହୁନି ତ ଅଂଶୁ ଏଇଠି ପଳେଇ ଆସିଛି ମାନେ ଆଉ ଗୋଟେ ଜେଜଙ୍କ ଘରକୁ ଏଇଠି ମାନେ ଏଇ ଯେଉଁ ବାପାଙ୍କୁ ଦେଖୁଛନ୍ତି ମାନେ ଅଂଶୁର ଜେଜ ମୋର ବାପା ଏବେ ମାନେ ଶ୍ୱଶୁର ଏ ତ ଏଇଠି ଯେଉଁ ଦେଖୁଛନ୍ତି ବାପାଙ୍କୁ ଇଏ ବାପା ପୁରା ମାନେ ପିଲାଙ୍କୁ ଏତେ ଭଲ ପାଆନ୍ତି ଆପଣ ବିଲିଭ୍ ବି କରିପାରିବେନି ସେ ଖାଲି କହିବେ ଯେଉଁ ଘର ହେରିକା କାମ ଚାଲିଛି ଏବେକା ଏ ଘର ଗୁରା ସବୁ କାମ ଚାଲିଛି ବାପାଙ୍କର ତ କହିବେ ମୁଁ ଗୋଟେ ଘର କରିବି ସବୁ ପିଲାମାନଙ୍କୁ ରଖିବି ମାନେ ଯେତିକ ଛୁଆ ଦେଖୁଛନ୍ତି ତ ଆପଣ ଏଇ ଯେଉଁ ଦୁଇ ଝିଅ ମୋ ମାନେ ଦେଢ଼ୁସୁରଙ୍କର ଗୋଟେ ଝିଅ ଗୋଟେ ହେଲା ଦିଅରଙ୍କର ଗୋଟେ ଝିଅ ଆପଣ ତାଙ୍କର ଛୋଟ ଛୋଟ କୁନି ବେଳର ତାଙ୍କର ଭିଡ଼ିଓ ଦେଖିଥିବେ ମୋର ବହୁତ ପୁରୁଣା ବ୍ଲଗ୍ରେ ଅଛନ୍ତି ତ ଏଇଠି କ'ଣ ହେଇଛି ନା ସେମାନେ ସବୁବେଳେ ଏଇଠି ବାପାଙ୍କ ଘରେ ସବୁବେଳେ ହିଁ ପିଲା ସେ ପିଲାଙ୍କୁ ଏତେ ଭଲ ପାଆନ୍ତି ପିଲା ସମସ୍ତେ ପଳାନ୍ତି ହିଁ ତାଙ୍କ ପାଖକୁ ବୋଉ ବି ବହୁତ ଭଲ ପାଆନ୍ତି ଏଇଠି ବୋଉ ଚା କରୁଛନ୍ତି ଜେଜେ ଏଇଠି ଠିଆ ହେଇଛନ୍ତି ବାକି ଇଏ କାହାର ଏତେ ଭଲସେ ନେଇନାହାନ୍ତି ତ ଇଏ ହିଁ ଯାଇଥିଲେ ପୁଅକୁ ନେଇକି ଟିକେ ବୁଲିବା ପାଇଁ ଏଇଟା ମାନେ କ'ଣ କହିଲେ ପିଲାମାନଙ୍କର ଗୋଟେ ଯେଉଁ କୁହନ୍ତିନି ମାନେ ସବୁତକ ଚିଡ଼ିଆଖାନା ଯେଉଁ ପୁରା ସମସ୍ତେ ଏଇଠି ଆଭେଲେବୁଲ୍ ଅଛନ୍ତି ବିଲେଇ କୁକୁଡ଼ା କୁକୁର ସମସ୍ତେ ତ ଠେକୁଆ ନେଉଳ ସମସ୍ତେ ଥିଲେ ବର୍ତ୍ତମାନ କିଏ ନାହାନ୍ତି ଦେଖନ୍ତୁ କ'ଣ କହୁଛି ଅଂଶୁ ଦେଖିବ।
ତମେ ନା କ'ଣ ପାଟିରେ ତ କହୁନି କଣ୍ଡା କଥା କହିଲା କ'ଣ ଗହେ କଥା କହୁଛି କିଛି ବୁଝିବନି hen kukai ja dari kukai kuku daunu no no da sei bade dikhe sei bade dikhe kuku chapal dekhi ja kuku dikhe kukai ये तक अलग सेपटे से तक अलग ना कौन सी अलग चार सौ पांच हजार गाई कहते हैं हाँ ତାହେଲେ ଗଞ୍ଜା ଅଛନ୍ତି ଟି ହଁ ଅଛି ବା ମାନେ ଆଜି ଜେଜେନାତିଙ୍କର କୁକୁଡ଼ା ଦେଖା ହେଲା ଦେଖିଲେ ବିଲି ଦେଖା ହେଲା କୁକୁଡ଼ା ଦେଖା ହେଲା ମାନେ ମଝିରା ମାରିବୁ ଟି ନା ମାରିଛି ମାରିଛି ଖାଲି ଧରିବୁ ଓ ଇଏ କରୁଛୁ ଭିଡ଼ିଓ ଭିଡ଼ିଓ କରିବେ ଭିଡ଼ିଓ କରୁଛୁ ନାଇଁ ସେ ବସ ଚିପି ଚାପି ଦେବ ନା ଜୋରେ ନାଇଁ କିଛି ହେବନି ତାର ତୁ ପାଇଁ ତା ମୁଣ୍ଡକୁ କାଢ଼ୁ ଟିକେ ପଡ଼ିବ ପଡ଼ିବ ଇଏ କରୁଛି ତୁ ଏଇଠି ମା ଶୋଇଛନ୍ତି ମାନେ ମା ଶାଶୁ ହେବେ ମାନେ ବୁଢ଼ୀ ମା ମାନେ ପୁଅର ପୁଅ ହବ ତାଙ୍କର ଅଣନାତି ତ ଏଇଠି ମା ଶୋଇଛନ୍ତି ବିଲେଇ ଏଇଠି ଅଛି ଏଇଟା କିଣା ବିଲେଇଟା ତ
तो अंशुर देखु केमी नाट ये ठाकुमा पाखे बस बिलई के देखते केमती आउंसुची आ चिपी दौर मझे मझे या